16 ନମ୍ବର ଜାତୀୟ ରାଜପଥ ଯାହାକି ଭୁବନେଶ୍ୱର ଠାରୁ ବ୍ରହ୍ମପୁର ଲମ୍ବି ଯାଇଛି। ଆଉ ସେଇ ରାସ୍ତାରେ ଗଲେ ପହଞ୍ଚିବେ ନାଚୁଣୀ ବସ୍ ଷ୍ଟପ୍, ଏବଂ ସେଇଠାରୁ ପଶ୍ଚିମକୁ ଆପଣ 7 କିଲୋମିଟର ବାଟ ଆସିବା ପରେ ଏକ ସୁନ୍ଦର ମନୋରମ ପରିବେଶ ଭିତରେ ମାଆଙ୍କର ଆସ୍ଥାନ ମା ପାଣ୍ଡବାସୁଣୀ। ତେବେ ଆସନ୍ତୁ ଆମେ ସେ ମାଆଙ୍କର ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଦର୍ଶନ କରିବାର ସୌଭାଗ୍ୟ ନେବା। ଇଏ ହେଉଛନ୍ତି ମାଆଙ୍କର ମନ୍ଦିର। ମାଆଙ୍କର ମନ୍ଦିର ସୁଦୃଶ୍ୟ ଅତ୍ୟନ୍ତ ମନୋରମ ପ୍ରାକୃତିକ ପରିବେଶରେ ପୂର୍ଣ୍ଣ ଏହି ମନ୍ଦିର। ଏଇଠାରେ ବିରାଜମାନ କରିଛନ୍ତି ପଞ୍ଚୁ ପାଣ୍ଡବ, ଏବଂ ତାଙ୍କ ପାଖରେ ରହିଛନ୍ତି ଯାଜ୍ଞସେନୀ ଦ୍ରୌପଦୀ। ପାଣ୍ଡବାସୁଣୀ ନାମକରଣ ହେବାର ଯଥାର୍ଥତା ରହିଛନ୍ତି, ଯାହାକି ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ, ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଦ୍ରୌପଦୀଙ୍କର ମୂର୍ତ୍ତି ମଧ୍ୟ ଏଠାରେ ବିରାଜମାନ କରୁଛନ୍ତି, ଯାହାକି ପ୍ରତୀୟମାନ ହୁଏ ଏହି ପାଣ୍ଡବମାନଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ ଏବଂ ପୂଜିତ ହୋଇଥିବାଟିରୁ ଜାଗାଟିର ନାମକରଣ କରାଯାଇଛି ପାଣ୍ଡବାସୁଣୀ। ଅତ୍ୟନ୍ତ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ହୋଇଛନ୍ତି ଏହି ପୀଠ। ଦେଖିପାରୁଥିବେ କୀତମୁଖ, ଏବଂ ଉଭୟ ପଟେ ରହିଛନ୍ତି ଗରୁଡ଼ ଏବଂ ହନୁମାନ। ଉପରେ ମଧ୍ୟ ରାଧାକୃଷ୍ଣଙ୍କର ମନ୍ଦିର ବିରାଜମାନ କରୁଛନ୍ତି। ତେଣୁ ସର୍ବକାଳୀନ ଦୃଷ୍ଟିରୁ ପ୍ରତ୍ୟେକ ଋତୁରେ ପ୍ରତ୍ୟେକ ମାସରେ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ। ଇଏ ହେଉଛନ୍ତି ମୋର ବନ୍ଧୁ ସଚିତ୍ର କୁମାର ପାଇକରାଏ, ଯିଏକି ଏଇ ଜାଗାକୁ ପରିଦର୍ଶନ କରିବା ପାଇଁ ଆସିଛନ୍ତି, ଏବଂ ମୁଁ ନିଜେ ରହିଛି ନୀଳାଦ୍ରି କୁମାର ସିଂ।